ମେଣ୍ଟ ଚର୍ଚ୍ଚା ନେଇ ବିଜେପି ବିଧାୟକ ପ୍ରକାଶ ସୋରେନଙ୍କ ପ୍ରତିକ୍ରିୟା। ଦିଲ୍ଲୀରେ ଅଟକିଛି ମେଣ୍ଟ ନିଷ୍ପତ୍ତି। ଶୀର୍ଷ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଘରର ମୁରବୀ ହେଉଛନ୍ତି ବାପା, ପରିବାର ଭଲ ପାଇଁ ବାପା ଚିନ୍ତା କରିବେ, ଯାହା ନିଷ୍ପତ୍ତି ନେବେ ପରିବାରର ଭଲ ପାଇଁ ହିଁ ନେବେ, ଦଳ ସିଦ୍ଧାନ୍ତ ନେଉଛି ଏବଂ ଦଳ ସିଦ୍ଧାନ୍ତ ଶିରୋଧାର୍ଯ୍ୟ ବୋଲି ସେ କହିଛନ୍ତି। ସେଟା ତ ଆମର ଶିଶୁ ନେତୃତ୍ୱ ସବୁ ଜାଣିଛନ୍ତି, ଶିଶୁ ନେତୃତ୍ୱ ସବୁ ଜାଣିଛନ୍ତି କ'ଣ ଚର୍ଚ୍ଚା ହେଉଛି ମେଣ୍ଟ କଥା। ତ ଆପଣ ଯେଉଁ ଜାଗାରେ ଅଛନ୍ତି ମୁଁ ମଧ୍ୟ ସେ ଜାଗାରେ ଅଛି। ହଁ, ଆଉ କ'ଣ ହେଉଛି ନ ହେଉଛି ତା ଯେମାନେ ଦିଲ ନେତୃତ୍ୱ ଯେମାନେ ନେଉଛନ୍ତି ସେମାନେ ତ ନିଷ୍ପତ୍ତି ସେମାନେ ନେବେ ସିଦ୍ଧାନ୍ତ। ଶିଶୁ ନେତୃତ୍ୱ ସବୁ ତ ଓଡ଼ିଶା ଯେମାନେ ନେତୃମଣ୍ଡଳୀ ସମସ୍ତେ ତ ଦିଲ୍ଲୀରେ ଡ୍ରାପ୍ ପକାଇଛନ୍ତି, ସେମାନଙ୍କୁ ଡାକରା ହୋଇଥିଲା। କାହିଁକି କ'ଣ ଦଳ ସିଦ୍ଧାନ୍ତ ନେଉଛି, ସେ ଦଳ ସିଦ୍ଧାନ୍ତ ନେଇ ସେ ଧାର୍ଯ୍ୟ ଆଉ ଏବେ ଦିଲ୍ଲୀ ନେତୃତ୍ୱ କେନେ ସେମାନଙ୍କୁ ସରକାର ଚଳାଇବାର ଅଛି, ସେମାନଙ୍କୁ ପାର୍ଟି ଚଳାଇବାର ଅଛି। ଘର ମୁରବୀ ହେଉଛନ୍ତି ବାପା ଏବଂ ପରିବାର ଭଲ ପାଇଁ ବାପା ଚିନ୍ତା କରିବେ, ଆଉ ଯାହା ସିଦ୍ଧାନ୍ତ ନେବ ଯାହା ନିଷ୍ପତ୍ତି ହେବ ସେ ଭଲ ପାଇଁ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।